ଜୁହାର ମନୋଜ ଭାଇ। ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଜାଣିବାକୁ ପାଇଲି କି ଆପଣଙ୍କର ରିଲିଜ୍ ହେଇଥିବା ଫିଲ୍ମ ମାଇଣ୍ଡ ଗେମ୍ର ସକ୍ସେସ୍କୁ ନେଇକି ଆପଣ ବେଶ ଖୁସି ଆଉ ତାର ପ୍ରମୋସନ୍ସକୁ ନେଇକି ଗତ 15-20 ଦିନ ହେବ ବହୁତ ବ୍ୟସ୍ତ ବି ଅଛନ୍ତି। କଂଗ୍ରାଚୁଲେସନ୍ସ ମନୋଜ ଭାଇ, ମୁଁ ବହୁତ ଖୁସି ଏଥିପାଇଁକି। ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହେବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି। ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ। ଏଠି ସାରା ଓଡ଼ିଶାର ଖାଲି ପ୍ରତ୍ୟେକଟି ଜିଲ୍ଲାରୁ ନୁହେଁ, ବରଂ ଓଡ଼ିଆ ସିନେମା ଜଗତକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ପଛରେ ପ୍ରତ୍ୟେକଟି ଗାଁର ଅବଦାନ ରହିଛି, କୋଟି କୋଟି ଲୋକଙ୍କର ଅବଦାନ ରହିଛି, ତ୍ୟାଗ ରହିଛି। ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ। ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଆଉ କେତେ ଭଲ ପାଏ, ତାହା ମୁଁ କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ। କାହାକୁ ସାମ୍ନାରେ ଦେଖାହେଲେ ଜୁହାର କହିବାକୁ ମଧ୍ୟ ମୁଁ ଗର୍ବ ଅନୁଭବ କରେ। ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି। ଏଥିରେ କେହି ବଡ଼ ହେଇନାହାନ୍ତି, ବରଂ ଆପଣ ଛୋଟ ହେଇଯାଇଛନ୍ତି ବୋଧେ। ପୂଜନୀୟ ସବ୍ୟସାଚୀ ମହାପାତ୍ର ଦାଦା, ଚିଣ୍ଟୁ ଦା, ନୀଳମାଧବ ପଣ୍ଡା ଭାଇ, ଅଭିଜିତ ମଜୁମଦାର ଦାଦା, ପଙ୍କଜ ଜାଲ ଭାଇ, କୃଷ୍ଣା ବେଉରା ଭାଇ, ହ୍ୟୁମାନ ସାଗର, ଆମ ପଶ୍ଚିମ ଓଡ଼ିଶାର ଏଇ ଲିଷ୍ଟ ସରିବନି ମନୋଜ ଭାଇ, ଯେଉଁମାନଙ୍କୁ ନେଇ ଆମେ ସାରା ଦୁନିଆରେ ଗର୍ବ କରୁ। ଆଉ ହଁ, ଜିତେନ୍ଦ୍ର ହରିପାଲ ସାର୍, ତାଙ୍କର ରଙ୍ଗବତୀ ଗୀତରେ ଖାଲି ସମ୍ବଲପୁର କି କଟକ, ଭୁବନେଶ୍ୱର ନୁହେଁ ମନୋଜ ଭାଇ, ଏମିତିକି ଖାଲି ଭାରତ ବି ନୁହେଁ, ବରଂ ସାରା ଦୁନିଆ ଝୁମେ। କିନ୍ତୁ ଦେଖନ୍ତୁ ଆପଣ ଆଜି କ'ଣ କରୁଛନ୍ତି। ଦୟା କରିକି ମନୋଜ ଭାଇ, ଏ ସୁନ୍ଦର ପରିବାର ଭିତରେ ଫାଟକ ସୃଷ୍ଟି କରନ୍ତୁନି ଏଭଳି। ଜିତୁ ମଙ୍ଗରାଜ ଭାଇ ଆଉ ଆପଣଙ୍କ ଭିତରେ ଯାହା ସବୁ ଚାଲିଛି, ମୁଁ କିଛି କିଛି ଜାଣିଛି ସେ ବିଷୟରେ। ଜିତୁ ଭାଇଙ୍କ କଥାକୁ ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦେଉନି ମନୋଜ ଭାଇ। ଆପଣ ବୋଧେ ଭୁଲି ଯାଉଛନ୍ତି କି ଆପଣ ଜଣେ ଏନ୍ଏସ୍ଡିଏନ୍ and we all are proud of you। ମଝିରେ ଆପଣ କହିଥିଲେ କି ଓଡ଼ିଶାରେ କେହି ବି ଭଲ ଡାଇରେକ୍ଟର ନାହାନ୍ତି ବୋଲି। What kind of statement was that, Manoj ଭାଇ? Is this really you who's making such statements time and again since past few months? Unbelievable, unbelievable, Manoj ଭାଇ। ଆଉ ହଁ, ଆପଣଙ୍କୁ ବଡ଼ ଭାଇ ବୋଲି ମାନେ ମୋ ପାଇଁ ଆପଣଙ୍କର ଝିଅ ମୋ ଝିଆରୀ ଚିକୁଲି ଭଳିଆ। ମୁଁ କେବେ କାହା ଆଗରେ ବାହାଦୁରୀ ମାରେନି କି ମୁଁ କାହା ପାଇଁ କ'ଣ କରିଛି। ମନୋଜ ଭାଇ, ଆପଣଙ୍କ ଝିଅ ମୋ ଯୋଗୁରୁ ଡିପ୍ରେସନକୁ ପଳେଇଥିଲା ବୋଲି ଆପଣଙ୍କ ମୁହଁରୁ ଆଜି ଶୁଣିଲି, ଜାଣିବାକୁ ପାଇଲି। ତାପରେ ମୋତେ ଦୁଃଖ ତ ହେଇଛି, କିନ୍ତୁ କଷ୍ଟ ବେଶୀ ହେଇଛି, କାରଣ ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି। ନା ତ ମୁଁ କେବେ ଝିଅର ଆଡମିସନ ବିଷୟରେ କୋଉଠି କାହା ସହିତ କଥା ହେଇଛି, ନା କେବେ ମିଛ ବାହାଦୁରୀ ନେଇଛି। ସାନ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ, ବସ୍ ମୁଁ ସେଇଆ କରିଥିଲି। ମୁଁ ବସ୍ ଏତିକି ଜାଣିଛି। ବୋଧହୁଏ ଆପଣଙ୍କର ମନେ ନଥିବ, ହେଲେ ମୋର ମନେ ଅଛି ମନୋଜ ଭାଇ, କୋଉ ସବୁ କାରଣ ଦର୍ଶାଇ ଆପଣ ସେଇ ଆଡମିସନ ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ନିସ୍ୱାର୍ଥ ଭାବରେ ଆପଣଙ୍କ ଅନୁରୋଧକୁ ସମ୍ମାନ ଦେଇଥିଲି ମନୋଜ ଭାଇ। ଆପଣଙ୍କ ଠାରୁ ମୋର ଏକମାତ୍ର ଡିମାଣ୍ଡ ଥିଲା, ବାସ୍ ଏକମାତ୍ର, କି ସେ ଝିଅ ଯେମିତି ଭଲ ପାଠ ପଢ଼ୁ ଆଉ ଭଲ ମଣିଷଟିଏ ହଉ, ବାସ୍। ହେଲେ ଆଜି ଆପଣ ତା ବଦଳରେ ମୋ ନାଁରେ ଯେଉଁ ଦୋଷଟି ଦେଲେ, ତାପରେ ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି ମନୋଜ ଭାଇ। ମନୋଜ ଭାଇ, ଇଚ୍ଛା ତ ହେଉଛି ବହୁତ କିଛି କହିବାକୁ, କିନ୍ତୁ ଛାଡ଼ନ୍ତୁ। ଜାଣିପାରୁନି। ଅନ୍ତତଃ ଛୋଟ ପିଲାଙ୍କୁ ନିଜ ସ୍ୱାର୍ଥ ପାଇଁ ବା କ୍ଷଣିକ ସିମ୍ପଥି ପାଇଁକି ବ୍ୟବହାର କରନ୍ତୁନି ମନୋଜ ଭାଇ। କିଏ କ'ଣ କହିଲେ ସେଇଟା ଜରୁରୀ ନୁହେଁ, ଆପଣ ମିଛ କହିବାଟା ବହୁତ ମାନେ ରଖେ। ଆଉ କ'ଣ କହିବି ମନୋଜ ଭାଇ, ଆପଣଙ୍କୁ ଯଦି ଏସବୁ ଠିକ୍ ଲାଗୁଛି, ତାହେଲେ ଆପଣଙ୍କର ଯାହା ଇଚ୍ଛା ତାହା କରିବେ। ବାସ୍ ଖାଲି ଆରୋପ ପ୍ରତ୍ୟାରୋପ ନ ହଉ, ଅନ୍ତତଃ ଆମ ଭିତରେ ତ ନ ହଉ। ମିଡ଼ିଆରେ କହିବାକୁ ବାଧ୍ୟ ହେଲି, ଯେହେତୁ ଆପଣ ମୋ ବିଷୟରେ ଆଜି ମିଡ଼ିଆରେ କହିଛନ୍ତି, ଯାହା ପୂର୍ବରୁ ବି କହିଛନ୍ତି, କିନ୍ତୁ ଆଜି ଡାଇରେକ୍ଟ ଦୋଷ ଦେଇକି ଆପଣ କହିଲେ। ମା ସମଲେଇ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ମନୋଜ ଭାଇ। ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କି ସବୁ ଓଡ଼ିଆ ସିନେମା ଉପରେ ତାଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ, ଯେମିତି ଆଜି ପର୍ଯ୍ୟନ୍ତ ରହି ଆସିଛି। ମା ଚାହିଁଲେ ରାମ ଚଳଚ୍ଚିତ୍ର ମାଙ୍କ ନିକଟରେ ନିଶ୍ଚୟ ରିଲିଜ୍ ହେବ ଆଉ ଭଲ ମଧ୍ୟ ବ୍ୟବସାୟ କରିବ ମନୋଜ ଭାଇ, ଦେଖିବେ। ଶେଷରେ ମନୋଜ ଭାଇ, ଆପଣଙ୍କୁ ମୋର କୌଣସି ବା ମୋର କୌଣସି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଯଦି ମୋର କୌଣସି କଥା ଅଜାଣତରେ କଷ୍ଟ ଦେଇଥାଏ, ତାହେଲେ ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ଆଉ ଏତିକି କହିବି ମୋ ପ୍ରିୟ ଭାଷାରେ, ମୁଇଁ ଆପଣମାନଙ୍କୁ ବହୁତ ଭଲ ପାଏସି। ଜୟ ମା ସମଲେଇ।